ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଓଡ଼ିଆ ଷ୍ଟାଇଲ ଜଗର ମାଛର ରେସିପି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଟିପନ୍ତୁ, ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠାରେ 1 କେଜି ଜଗର ମାଛକୁ ଭଲ ଭାବରେ ଧୋଇକରି ନେଇଛି। ଏଥିରେ 2 ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ଗୋଳାଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ 1/4 ଚାମଚ ତେଲ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହୋଇଯିବା ପରେ ମାଛକୁ ସେଥିରେ ପକାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ମାଛକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ ମାଛର ଗୋଟେ ସାଇଡ୍ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଆରପଟକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ ଏବେ ଆମର ମାଛର 2 ସାଇଡ୍ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ କଡ଼େଇରୁ କାଢ଼ି ନେବା। ମସଲା ପାଇଁ ମୁଁ ଏଠାରେ 2ଟି ବଡ଼ ପିଆଜକୁ ସରୁ ସରୁ କାଟିକି ନେଇଛି, 14ରୁ 15 କଡ଼ା ରସୁଣ, 1 ଇଞ୍ଚ ଅଦା ଓ 1 ଚାମଚ ଜିରାକୁ ବାଟିକି ନେଇଛି। 2ଟି ଶୁଖିଲା ଲଙ୍କା ଅଲଗା ବାଟି ରଖିଛି ଓ 1 ଛୋଟ ଖଣ୍ଡ ଡାଲଚିନିକୁ ବି ଅଲଗା ବାଟି ରଖିଛି। 2ଟି ଟମାଟୋକୁ ଛୋଟ ସାଇଜ୍ର କାଟିକି ନେଇଛି। ଏବେ ଆମେ ଏସବୁକୁ ବାଟି ନେବା। ମସଲା ପାଇଁ କଡ଼େଇରେ ସୋରିଷ ତେଲ ଗରମ କରିବା, ସେଥିରେ 1 ଛୋଟ ଚାମଚ ଜିରା ପକାଇ ଫୁଟାଇ ନେବା। ସେଥିରେ କଟା ହୋଇଥିବା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଏଠି ଆମେ 2ଟି ଶୁଖିଲା ଲଙ୍କାର ଗୋଟାକୁ ପକାଇ ଭଲସେ ଗୋଳାଇ ନେବା। ଏବେ ଆମେ ଜିରା, ଅଦା ଓ ରସୁଣର ପେଷ୍ଟକୁ ଆଡ଼୍ କରିବା ଓ ଭଲ ଭାବରେ ଗୋଳାଇ ନେବା। କିଛି ସମୟ କଷିବା ପରେ 1 ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ଗୋଳାଇ ନେବା। ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଓ 1 ତେଜପତ୍ର ପକାଇ ଭଲ ଭାବରେ ଗୋଳାଇ ନେବା। ମସଲାକୁ ଭଲ ଭାବରେ କଷିବା। ତାପରେ କଟା ହୋଇଥିବା ଟମାଟୋ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ କଷି ନେବା। ଏଥିରେ 1/2 କପ୍ ପାଣି ଦେଇ 2 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ନେବା। ଏବେ ଏହାକୁ ଖୋଲି ଭଲ ଭାବରେ କଷିବା। 1 କଞ୍ଚା ଲଙ୍କା ପକାଇ ଭଲ ଭାବରେ ଗୋଳାଇ ନେବା। ମସଲାରୁ ତେଲ ଅଲଗା ହୋଇଗଲାଣି, ଏଥିରେ 2ରୁ 3 କପ୍ ପାଣି ଆଡ଼୍ କରି ଗୋଳାଇ ନେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେତିକି ପାଣି ଦିଅନ୍ତୁ। ମସଲାଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ଭଜା ମାଛକୁ ଆଡ଼୍ କରିବା ଓ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଏବେ ଏହାକୁ ସିମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା।
ଏବେ ଆମେ ବଟା ହୋଇଥିବା ଡାଲଚିନି ଓ ଧନିଆ ପତ୍ରକୁ ଆଡ଼୍ କରିବା ଓ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ ଏବେ ଆମର ଜଗର ମାଛର ଟେଷ୍ଟି ଫିସ୍ କରି ପ୍ରସ୍ତୁତ ହୋଇଯାଇଛି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର୍ କରିବେ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ରେସିପି ସହିତ।